ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଗଣେଶ ନ୍ୟୁଜରେ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି ଜୁନ୍ 22 ତାରିଖ ରବିବାର। ଆଜି ଦିନର 10ଟି ବଡ଼ ଖବର ଉପରେ ନଜର ପକାଇବା। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଆପଣଙ୍କୁ ଅନୁରୋଧ। ଭିଡ଼ିଓ ଭଲ ଲାଗିଲେ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଲାଇକ୍ ଏବଂ ଗୋଟେ ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ଆସିଲା ପ୍ରଥମ ଖବର, ରଥଯାତ୍ରା ବର୍ଷାରେ ଭିଜିବା ସମ୍ଭାବନା। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଗତି କରି ଝାଡ଼ଖଣ୍ଡ ନିକଟରେ ଦୁର୍ବଳ ହୋଇଛି। ଏହାଦ୍ୱାରା ଝାଡ଼ଖଣ୍ଡ ଏବଂ ସଂଲଗ୍ନ ଅଞ୍ଚଳ ନିକଟରେ ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି। ଏହା ଆସନ୍ତା 24 ଘଣ୍ଟା ପରେ ଆହୁରି ଦୁର୍ବଳ ହେବ। କିନ୍ତୁ ଓଡ଼ିଶାରେ ବର୍ଷା 27 ଜୁନ୍ ପର୍ଯ୍ୟନ୍ତ ଜାରି ରହିବ। ଫଳରେ ଜୁନ୍ 27 ଅନୁଷ୍ଠିତ ହେବାକୁ ଥିବା ପ୍ରଭୁ ଶ୍ରୀଜଗନ୍ନାଥଙ୍କ ରଥଯାତ୍ରା ଚଳିତ ବର୍ଷରେ ଭିଜିବା ସମ୍ଭାବନା ସୃଷ୍ଟି ହୋଇଛି। ପରବର୍ତ୍ତୀ ଖବର, ସ୍କୁଲ ଖୋଲୁ ଖୋଲୁ ବଡ଼ ଅଘଟଣ। ନରେଶ ଚନ୍ଦ୍ର ପଟ୍ଟନାୟକ, କେନ୍ଦୁଝର ଜିଲ୍ଲା ଘଟଣା ବ୍ଲକ ଦେଓବନ୍ଦ ପ୍ରାଥମିକ ବିଦ୍ୟାଳୟରେ ଶୁକ୍ରବାର ବିଦ୍ୟାଳୟ ଖୋଲିବାର ପ୍ରଥମ ଦିନରେ ଘଟିଛି ବଡ଼ ଅଘଟଣ। ବିଦ୍ୟାଳୟ ଛାତ୍ରକୁ ପ୍ଲାଷ୍ଟର କଷି ଜଣେ ପଞ୍ଚମ ଶ୍ରେଣୀ ଛାତ୍ର ଆହତ ହୋଇଥିବା ଜଣାପଡ଼ିଛି। ଫଳରେ ଏହାକୁ ନେଇ ଗ୍ରାମରେ ଅସନ୍ତୋଷ ଦେଖାଦେଇଛି। ଛାତ୍ର ପ୍ଲାଷ୍ଟର କଷି ଛାତ୍ରଙ୍କ ମୁଣ୍ଡ ଫାଟି ଯାଇଛି। ପରବର୍ତ୍ତୀ ଖବର, ହିନ୍ଦୀରେ ଭାଷଣ ଦେଲେ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟ ସରକାର ପ୍ରଥମେ ବର୍ଷପୂର୍ତ୍ତି ଉତ୍ସବ ଅବସରରେ ସ୍ୱାଗତ ଭାଷଣ ହିନ୍ଦୀରେ ପ୍ରଦାନ କରିଛନ୍ତି। ମୁଖ୍ୟମନ୍ତ୍ରୀ ତାଙ୍କର ଭାଷଣରେ ରାଜ୍ୟର ବିକାଶ, ସାମାଜିକ ସମାନତା ଏବଂ ଅର୍ଥନୈତିକ ସଶକ୍ତିକରଣ ଉପରେ ଗୁରୁତ୍ୱ ଦେଇଥିଲେ। ବର୍ଷପୂର୍ତ୍ତି ଉତ୍ସବରେ ମୁଖ୍ୟମନ୍ତ୍ରୀଙ୍କ ଭାଷଣ ଦେଇ କହିଲେ, ଓଡ଼ିଶା ପାଇଁ ଆଜି ଗୌରବମୟ ମୁହୂର୍ତ୍ତ। ମୋଦିଙ୍କ ପାଇଁ ଦେଶ ଆଜି ପୁରା ସୁରକ୍ଷିତ। ଦେଶ ଆଜି ବିଶ୍ୱର ଚତୁର୍ଥ ଅର୍ଥନୀତି ସମୃଦ୍ଧ ରାଷ୍ଟ୍ର। ପ୍ରଧାନମନ୍ତ୍ରୀଙ୍କ ମାର୍ଗଦର୍ଶନରେ ବର୍ଷେ ଶାସନର ସୌଭାଗ୍ୟ ମିଳିଛି। ବର୍ଷକ ଭିତରେ ଅନେକ ଉପଲବ୍ଧି ମିଳିସାରିଛି। ଓଡ଼ିଶା ବିକାଶ ପାଇଁ ରୋଡମ୍ୟାପ୍ ପ୍ରସ୍ତୁତ କରିଛି। ସମସ୍ତ 30 ଜିଲ୍ଲା ଗସ୍ତ କରି ମୁଁ ଲୋକଙ୍କ ଦୁଃଖ ବୁଝିଛି। ଏବେ ଯାଏଁ 27 ଲକ୍ଷ ଲୋକ ପ୍ରତି ଦିଦି ସୃଷ୍ଟି କରିପାରୁଛି। ପରବର୍ତ୍ତୀ ଖବର, 1.5 ଲକ୍ଷ ଟଙ୍କା ଦିଅ, ମାର୍କସିଟ୍ ନିଅ। ଟଙ୍କା ଦିଅ, ମନଇଚ୍ଛା ସାର୍ଟିଫିକେଟ୍ ନିଅ। 1000 କି 2000 ନୁହେଁ, ଏକାଥରେ 1.5 ଲକ୍ଷ ଟଙ୍କା ଦିଅ ଆଉ ନିଜ ମନଇଚ୍ଛା ମାର୍କସିଟ୍ ନିଅ। ନା ଏଠି ପାଠ ପଢ଼ିବାର ଆବଶ୍ୟକତା ଅଛି, ନା କୌଣସି କଷ୍ଟ କରିବାର। ବାସ୍ ମୋଟା ଅଙ୍କର ଟଙ୍କା ଦିଅ ଆଉ ମାର୍କସିଟ୍ ନିଅ। ତେବେ ଏହି ନକଲି ଡିଗ୍ରୀ ତିଆରି କରୁଥିବା ଟିମ୍ର ଏବେ ପର୍ଦ୍ଦାଫାଶ ହୋଇଛି। ଦିଲ୍ଲୀର ପୋଲିସର କ୍ରାଇମବ୍ରାଞ୍ଚ ଟିମ୍ ନକଲି ଡିଗ୍ରୀ ତିଆରି କରୁଥିବା ଏକ ଅନ୍ତଃରାଜ୍ୟ ସିଣ୍ଡିକେଟର ପର୍ଦ୍ଦାଫାଶ କରିଛି। ଏହି ମାମଲାରେ ପୋଲିସ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତଙ୍କ ସିଣ୍ଡିକେଟ ଅନେକ ରାଜ୍ୟରେ ଚାଲିଛି। 229 ମାର୍କସିଟ୍, 27 ପ୍ରମାଣପତ୍ର ଏବଂ ଅନ୍ୟାନ୍ୟ କାଗଜପତ୍ର ଜବତ କରିଛି। ପରବର୍ତ୍ତୀ ଖବର, ଆସିଗଲା ସରକାରୀ ନିଯୁକ୍ତି। ସିଲେକ୍ସନ କମିଶନ ଏସ୍ଏସ୍ପି ଦ୍ୱାରା କମାଣ୍ଡ ଗ୍ରାଜୁଏଟ୍ ଲେଭେଲ CGL 2025 ପାଇଁ ନିଯୁକ୍ତି ବିଜ୍ଞପ୍ତି ଜାରି ହୋଇଛି। ଏହି ନିଯୁକ୍ତି ମାଧ୍ୟମରେ ମୋଟ 14,580 ଗ୍ରୁପ B ଏବଂ C ପଦବୀ ପୂରଣ କରାଯିବ। ଆବେଦନ ପ୍ରକ୍ରିୟା ଜୁନ୍ 9 ଯାଏଁ 2025 ଠାରୁ ଆରମ୍ଭ ହୋଇଛି ଏବଂ ଆଗ୍ରହୀ ପ୍ରାର୍ଥୀମାନେ ଜୁଲାଇ 4, 2025 ପର୍ଯ୍ୟନ୍ତ ଅନଲାଇନ୍ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ବଢ଼ିଲା କ୍ଷୀର ରେଟ୍। ଓମଫେଡ୍ କ୍ଷୀର ଦର ବଢ଼ାଯାଇଛି। ଖାଉଟିମାନେ ଲିଟର ପିଛା 52 ଟଙ୍କା ଦେଇଥିଲା ବେଳେ ଏବେ 54 ଟଙ୍କା ଦେବେ। ଆଜିଠାରୁ ଓମଫେଡ୍ କ୍ଷୀର ଲିଟର ପ୍ରତି ଦାମ ବୃଦ୍ଧି ପାଇଛି ଓ ବଜାରକୁ ଆସିଛି ଓମଫେଡ୍ର ନୂଆ ଦର। ପ୍ରିମିୟମ ଓ ଟଣ୍ଟ କ୍ଷୀର ଲିଟର 2 ଟଙ୍କା ବୃଦ୍ଧି ପାଇଥିବା ବେଳେ ଗୋଲ୍ଡ କ୍ଷୀର ଲିଟର ପ୍ରତି 4 ଟଙ୍କା ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ଭାରତ ଆଡ଼କୁ ମାଡ଼ି ଆସୁଛି କି ବିପଦ? ନିକଟରେ ତାମିଲନାଡୁର ସମୁଦ୍ର ତଟରେ ଏକ ବିରଳ ପ୍ରଜାତିର ମାଛ ଦେଖିବାକୁ ମିଳିଥିଲା। ସମୁଦ୍ରକୁ ମାଛ ମାରିବାକୁ ଯାଉଥିବା ଜଣେ ମତ୍ସ୍ୟଜୀବୀଙ୍କ ଜାଲରେ 30 ମିଟର ଲମ୍ବର ଏକ ମାଛ ପଡ଼ିଥିଲା। କିନ୍ତୁ ଏହି ମାଛ କୌଣସି ସାଧାରଣ ମାଛ ନୁହେଁ। ଜାପାନ ଏବଂ ଫିଲିପିନ୍ସ ସମେତ କିଛି ଏସିଆ ଦେଶରେ ମାନ୍ୟତା ରହିଛି। ଯଦି ଜାଲରେ ଅରଫିସ୍ ମାଛ ପଶେ, ତେବେ ଏହା ଦୁନିଆ ପାଇଁ ଅଶୁଭ ସଂକେତ ହୋଇପାରେ। ପରବର୍ତ୍ତୀ ଖବର, PM ଆବାସ ଯୋଜନା ବିଷୟରେ ସବୁକିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜୁନ୍ 20 ତାରିଖରେ ବିହାରର ସିଜ୍ଞାନରୁ 53,064ରୁ ଅଧିକ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହରାଞ୍ଚଳ PM ଅଧୀନରେ ପ୍ରଥମ କିସ୍ତି ପ୍ରଦାନ କରିଛନ୍ତି। ଏହି ଅବସରରେ ସେ କହିଥିଲେ, ସେ ସରକାରଙ୍କ ଲକ୍ଷ୍ୟ ହେଉଛି ପ୍ରତ୍ୟେକ ଅସହାୟଙ୍କୁ ପକ୍କାଘର ଯୋଗାଇବା ଏବଂ ଏହି ଯୋଜନା ସେହି ଦିଗରେ ଏକ ଦୃଢ଼ ପଦକ୍ଷେପ। ଆବେଦକଙ୍କ ପାଖରେ ଭାରତରେ କୌଣସି ପକ୍କାଘର ନଥିବ। ବାର୍ଷିକ ଆୟ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ। SC, ST, OBC, ସଂଖ୍ୟାଲଘୁ ମହିଳାମାନେ ମଧ୍ୟ ସୌଯୋଗ୍ୟ। ପରବର୍ତ୍ତୀ ଖବର, ଚମକାଇ ଦେଲା ନିର୍ବାଚନ ଖର୍ଚ୍ଚ।
ଡିଜିଟାଲ ପ୍ରଚାରରେ ବିଜେଡିର ବାଜିମାତ। 2024 ଲୋକସଭା ଓ ବିଧାନସଭା ନିର୍ବାଚନ ପାଇଁ ଡିଜିଟାଲ ପ୍ରଚାରରେ କଂଗ୍ରେସ ଓ ବିଜେପିକୁ ପଛରେ ପକାଇଛି ବିଜେଡି। ଏଡିଆର ବା ଏସିଆନ୍ସ ଫର ଡେମୋକ୍ରାଟିକ ରେସ୍ପନ୍ସ ରିପୋର୍ଟରେ ଏ ତଥ୍ୟ ସାମ୍ନାକୁ ଆସିଛି। ଡିଜିଟାଲ ପ୍ରଚାର ବାବଦରେ ବିଜୁ ଜନତା ଦଳ ଏକାକୀ ଖର୍ଚ୍ଚ କରିଛି 83.3 କୋଟି। କଂଗ୍ରେସ କରିଛି 47.69 କୋଟି ଟଙ୍କା ଖର୍ଚ୍ଚ କରିଛି। ବିଜେପି କରିଛି ମାତ୍ର 1 କୋଟି 6 ଲକ୍ଷ ଟଙ୍କା ଖର୍ଚ୍ଚ କରିଛି। ବିଜେଡି କରିଛି 270 କୋଟି 3 ଲକ୍ଷ ଟଙ୍କା ଖର୍ଚ୍ଚ କରିଛି। ସେହି ତୁଳନାରେ ବିଜେପି ସର୍ବାଧିକ 1494 କୋଟି ଟଙ୍କା ଖର୍ଚ୍ଚ କରିଛି, ଯାହା ରାଜନୈତିକ ଦଳମାନଙ୍କ ଦ୍ୱାରା ମୋଟ ନିର୍ବାଚନ ଖର୍ଚ୍ଚର 44 ବା 56%। ବିଜେପି ପଛକୁ କଂଗ୍ରେସ 2024 ନିର୍ବାଚନରେ 620 କୋଟି ଟଙ୍କା ଖର୍ଚ୍ଚ କରି ଦ୍ୱିତୀୟ ସ୍ଥାନରେ ରହିଛି। ପରବର୍ତ୍ତୀ ଖବର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ ଦୋହରାଉଛି ହାଇଜା ସ୍ଥିତି। ଦିନକୁ ଦିନ ବଢ଼ି ବଢ଼ି ଚାଲିଛି ଆକ୍ରାନ୍ତଙ୍କ ସଂଖ୍ୟା। ଏହାରି ଭିତରେ ପକାଇ ଆସୁଛି ମହାପ୍ରଭୁଙ୍କ ଘୋଷଯାତ୍ରା। ଏତେ ବଡ଼ ପର୍ବରେ ଲକ୍ଷ ଲକ୍ଷଙ୍କ ଭକ୍ତଙ୍କ ସମାଗମ ହେବ। ଏପଟେ ବିଭିନ୍ନ ଜିଲ୍ଲାରେ ଏବେ ବି ଝାଡ଼ାବାନ୍ତିରେ ଆକ୍ରାନ୍ତ ହେଉଛନ୍ତି ଲୋକେ। ରାଜ୍ୟରେ ଡାଇରିଆ ସ୍ଥିତିକୁ ନେଇ ଆଜି ସନ୍ଧ୍ୟାରେ ସ୍ୱାସ୍ଥ୍ୟ ବିଭାଗ ସହ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର ପରମାଣୁଠୁ ଭୟଙ୍କର କ୍ଲଷ୍ଟର ବୋମା। ଇସ୍ରାଏଲର ଏବଂ ଇରାନ ପରସ୍ପରକୁ ସର୍ବାଧିକ କ୍ଷତି ପହଞ୍ଚାଇବାକୁ ଯଥାସମ୍ଭବ ଚେଷ୍ଟା କରୁଛନ୍ତି। ଏହି ସମୟରେ ଇସ୍ରାଏଲ ଇରାନ ବିରୋଧରେ ଏକ ବଡ଼ ଅଭିଯୋଗ ଆଣିଛି। ଇସ୍ରାଏଲ କହିଛି ଯେ ଇରାନ ଆକ୍ରମଣ କରିବା ପାଇଁ କ୍ଲଷ୍ଟର ବୋମା ବ୍ୟବହାର କରିଛି। ଇସ୍ରାଏଲର ଦାବି ଅନୁଯାୟୀ ଜୁନ 19ରେ ଇରାନ ଦ୍ୱାରା ନିକ୍ଷେପ କରାଯାଇଥିବା ଅତି କମରେ ଗୋଟିଏ କ୍ଷେପଣାସ୍ତ୍ର ଯୁଦ୍ଧାନ୍ତରରେ ଏକ କ୍ଲଷ୍ଟର ବୋମା ଥିଲା। ପରବର୍ତ୍ତୀ ଖବର ବଢ଼ିଲା ସୁନା ଦାମ। ଜୁନ 21 ଅର୍ଥାତ୍ ଶନିବାର ବଢ଼ିଛି। 24 କ୍ୟାରେଟ 10 ଗ୍ରାମ ସୁନା ଦାମ ହେଉଛି 1,750 ଟଙ୍କା ରହିଛି। ଗତକାଲି 1,480 ଟଙ୍କା ଥିଲା। ଏଥିରେ 270 ଟଙ୍କା ବୃଦ୍ଧି ହୋଇଛି। 22 କ୍ୟାରେଟ ସୁନା ଦାମ 10 ଗ୍ରାମକୁ 92,350 ଟଙ୍କା ରହିଛି। ଗତକାଲି 92,100 ଟଙ୍କା ଥିଲା। ଏଥିରେ 250 ଟଙ୍କା ବୃଦ୍ଧି ହୋଇଛି। ପରବର୍ତ୍ତୀ ଖବର ୟୁନୁସ ସରକାରଙ୍କ ବଡ଼ ଘୋଷଣା। 2024ରେ ଏହି ଦିନରେ ଦେଶରେ ଜନ ଆନ୍ଦୋଳନ ଯୋଗୁଁ ତତ୍କାଳୀନ ପ୍ରଧାନମନ୍ତ୍ରୀ ଶେଖ୍ ହାସିନାଙ୍କୁ ଇସ୍ତଫା ଦେଇ ବାଂଲାଦେଶ ଛାଡ଼ିବାକୁ ପଡ଼ିଥିଲା। ଏହି ଘଟଣାରେ ଗୋଟିଏ ବର୍ଷ ପରେ ଏବେ ୟୁନିସ ସରକାର ଏହି ଦିନକୁ ଏକ ଜାତୀୟ ପ୍ରତୀକ ଭାବରେ ପ୍ରତିଷ୍ଠା କରିବାକୁ ଯାଉଛି। ବାଂଲାଦେଶର ମଧ୍ୟବର୍ତ୍ତୀକାଳୀନ ସରକାର ମହମ୍ମଦ ୟୁନୁସ ସରକାର ଏହି ଦିନ ଏକ ସାଧାରଣ ଛୁଟି ଘୋଷଣା କରିଛନ୍ତି। ଭିଡ଼ିଓ ଭଲ ଲାଗିଲେ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ସବସ୍କ୍ରାଇବ ନିଶ୍ଚିତ କରିଦେବେ। ଧନ୍ୟବାଦ।